the phone. Hallelujah. You know, hallelujah. ଦେଖନ୍ତୁ ଆଜି କି 15-20 ଦିନ ତଳୁ ଏ ଲୋକଟି ଓଭରବ୍ରିଜ୍ ତଳେ ବହୁତ ଦିନ ଆଣି ପଡ଼ିକି ରହିଛି। ସ୍ଥାନୀୟ ଇନ୍ସପେକ୍ଟର ଇନଚାର୍ଜ ଯିଏ ଫୋନ୍ କରିଥିଲେ କହିଥିଲେ ତାଙ୍କ ଦେହ ବହୁତ ଖରାପ ଅଛି ଏବଂ କଷ୍ଟରେ ଛଟପଟ ହେଉଛନ୍ତି। ଆମ କ୍ଲବ୍ ଯେହେତୁ ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କର ରେସ୍କ୍ୟୁ କାମ କରେ, ଆମ କ୍ଲବ୍ ପିଲାମାନେ ଆଜି ଆସିଥିଲେ, SCB ମେଡ଼ିକାଲର ଷ୍ଟାଫ୍ ମଧ୍ୟ ଆସିଥିଲେ। ତାଙ୍କ ଗୋଡ଼ର ଡ୍ରେସିଂ କରିବା ପାଇଁ ଆଜି ଡ୍ରେସିଂ କରାଗଲା ଏବଂ ଗୋଡ଼ର ଅବସ୍ଥା ଯାହା ଦେଖାଗଲା ତାଙ୍କ ଗୋଡ଼ ନିଶ୍ଚିତ ଭାବରେ ଆମ୍ପୁଟେସନ୍ କରାଯିବ। ଏବଂ ସେ ଯେଉଁ ଲୋକ ଯିଏ ପଡ଼ିଛନ୍ତି ତାଙ୍କ ନାଁ ହେଉଛି ବଲ୍ଲଭ ଦାସ, ତାଙ୍କ ଘର ଖଲିକୋଟ ଅଞ୍ଚଳରେ, ତାଙ୍କର ପୁଅ ଝିଅ ମଧ୍ୟ ଅଛନ୍ତି। ଗୋଡ଼ ହଠାତ୍ ଆଘାତପ୍ରାପ୍ତ ହୋଇ ଗୋଡ଼ କଟିଯିବା ପରେ ତାଙ୍କ ଗୋଡ଼ର ଅବସ୍ଥା ଦେଖି ତାଙ୍କ ଘର ଲୋକ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଏବଂ ସେ ମୁର୍ମୁଷ ଅବସ୍ଥାରେ ଏହି ଓଭରବ୍ରିଜ୍ ତଳେ ପଡ଼ିଥିଲେ ଏବଂ ଆମ ପିଲାମାନେ ଆସି ତା'ର ଟ୍ରିଟମେଣ୍ଟ ଆଜି କରିଥିଲେ। ପରବର୍ତ୍ତୀ ଆପଣ SCB ନେବେ କି? ତାଙ୍କୁ ରେଗୁଲାର 3-4 ଡ୍ରେସିଂ କରାଯିବ ଏବଂ ତାଙ୍କର ବ୍ଲଡ଼ର କେତେଟା ଟେଷ୍ଟ ଡକ୍ଟର କହିଛନ୍ତି କରିବା ପାଇଁ, ସେଇଟା ସବୁ ଦେଖିସାରିଲା ପରେ ତାଙ୍କର ଫର୍ଦର ଟ୍ରିଟମେଣ୍ଟର ପ୍ଲାନିଂ କରାଯିବ।